ସମସ୍ତେ ଏଇନା କଂଗ୍ରେସ ଆଡ଼େ ମୁଁ ଆସିଲାଣି ରାହୁଲ ଗାନ୍ଧୀ ଚାରିଆଡ଼େ ମୁଁ ଆପଣମାନଙ୍କୁ କହିଥିଲି 27 ଜଣ ଦେଖିବେ ଖୋର୍ଦ୍ଧା କି ସମାଗମ ହେବ ଆମେ ଗାଡ଼ି ଲଗେଇନୁ ଆମେ ଖର୍ଚ୍ଚ କରି ଆଣିନୁ 15,000 ଲୋକ ଯାଇ ପହଞ୍ଚିଗଲେ ଉଦୁଦିଆ ଖରାରେ ଆମର ଡକ୍ଟର ଚେଲା କୁମାରୀ ଗଲାବେଳକୁ 2 ଘଣ୍ଟା ଲେଟ୍ ହେଇଗଲା ସେଥିରେ ଖାତିର ନାହିଁ ସେ ଉଦୁଦିଆରେ ଖରାରେ 2.5 କିଲୋମିଟର ପଦଯାତ୍ରା କଲୁ ଶୋଭାଯାତ୍ରା କଲୁ ମିଟିଂ କଲୁ ଭୋଜନ କଲୁ ସେଇଠି ବରୁଣେଇ କରୁଣେଇ ମାଟିରେ ପ୍ରତିଜ୍ଞା କଲୁ ଯେ ଆମେ 2024 ନିର୍ବାଚନରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଯେଉଁ କୁଣ୍ଡିଆ କୁଣ୍ଡି କୋଳିଆ କୋଳି ଦେଣେ ନେଣେ ସବୁ ବିଲ୍ରେ ବିଜେଡ଼ି ଭୋଟ୍ ଦେଉଛି ଲୋକସଭାରେ ରାଜ୍ୟସଭାରେ ପଲିସିରେ ଆଦାୟ କରି ଲୁଟ୍ କରୁଛନ୍ତି 2 ଦଳ ଯାକ ଏ 2 ଦଳକୁ ହଟେଇବା ପାଇଁ ଗୋଟେ ପରିବର୍ତ୍ତନ ସମାଗମ କରିଥିଲୁ ଗ୍ରାଣ୍ଡ ସକ୍ସେସ୍ ଆଶା ଥିଲା 10-15 ହଜାର 15,000 ଲୋକ ହେଲେ ଲୋକ ମନକୁ ମୁହାଇଲେଣି ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ମୁସଲମାନ ଖ୍ରୀଷ୍ଟିଆନ ଗୋଟେ ଅଦ୍ଭୁତ ସମାବେଶ ହେଇଥିଲା ସେଇଠୁ ଜଣାପଡ଼ିଗଲା 2024 କଂଗ୍ରେସ କମିଂ ରାହୁଲ ଗାନ୍ଧୀ ଦେଖାଯାଉଛି ଆକାଶରେ ହସ ମୁହଁ ତାର କାଲି ଯାଇ ଗୋଟେ ଚାଷୀ ପାଖରେ ଯାଇକି ଚାଷ କାମ କରୁଛି କେଉଁଠି ଧାନ ରହୁଛି କେଉଁଠି ସ୍କୁଟର ଚଲାଉଛି କେଉଁଠି ଅଟୋ ଚଲାଉଛି କେଉଁଠି ଟ୍ରାକ୍ଟର ଚଲାଉଛି କେଉଁଠି କୁଲି ହେଇ ବୋଝ ମହଞ୍ଚି ଇଏ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଟ୍ରେଣ୍ଡ ହେବା ଦରକାର ତୃଣମୂଳ ସ୍ତରରୁ ଟ୍ରେଣ୍ଡ ହେଉଛି ସେ ଏଇନା ଖୁବ୍ ବଢ଼ିଆ ହେବ ଆମର ଏଇ ଯେଉଁ 5ଟା ଷ୍ଟେଟ୍ରେ ଭୋଟ୍ ହେଉଛି ଆଜି ରିପୋର୍ଟ ଆସିଲା ତେଲେଙ୍ଗାନା ନମ୍ବର 1 କଂଗ୍ରେସ ସରକାର କରିବ ମଧ୍ୟପ୍ରଦେଶରେ କରିବ ରାଜସ୍ଥାନରେ କରିବ ଛତିଶଗଡ଼ରେ କରିବ ମିଜୋରାମଟା ମୋର ସନ୍ଦେହ ହେଉଛି ମୁଁ ସବୁଗୁଡ଼ାକ ବ୍ଲାଇଣ୍ଡଲି କହିବିନି ମିଜୋରାମଟାରେ ମୋର ଡାଉଟ୍ ହେଉଛି ହେବ ନା ନାହିଁ କିନ୍ତୁ ଏ ଜାଗାରେ କଂଗ୍ରେସ ବିପୁଳ ସଂଖ୍ୟାରେ ଆସିବ ଜିତିବ ସେଇ ହାୱାରେ 2024 ଭୋଟ୍ ଖୁବ୍ ବଢ଼ିଆ ହେବ ଯାହା ଭାରତ ଆକାଶରେ ଦେଖାଗଲାଣି ରାହୁଲ ଗାନ୍ଧୀଙ୍କ ମୁହଁ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ